ନମସ୍କାର ଦର୍ଶକ ବନ୍ଧୁ ଚାଲନ୍ତୁ ଜାଣିବା ସକାଳୁ ଉଠିବା ମାତ୍ରେ କେଉଁ ତିନୋଟି କାମ କରିବା ଦ୍ୱାରା ବିନା ପୂଜା ପାଠରେ ହିଁ ହୋଇଯିବେ ଆପଣ କୋଟିପତି ତେବେ ଦର୍ଶକ ବନ୍ଧୁ ଏହି ଦୁନିଆରେ ସମସ୍ତ ମଣିଷ ଏକ ସୁଖ ଏବଂ ସମୃଦ୍ଧିମୟ ଜୀବନ ଅତିବାହିତ କରିବା ପାଇଁ ଇଚ୍ଛା କରିଥାନ୍ତି ଏଥିପାଇଁ ମଣିଷ ଦିନରାତି କଷ୍ଟ କରିଥାନ୍ତି କାରଣ ଏହି ଜୀବନକୁ ଅତିବାହିତ କରିବାକୁ ହେଲେ ଧନର ବହୁତ ଆବଶ୍ୟକତା ରହିଥାଏ କିନ୍ତୁ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଯେତେ ଧନ ଅର୍ଜନ କରୁଥିଲେ ମଧ୍ୟ ସେମାନଙ୍କ ପାଖରେ ଧନ ରୁହେ ନାହିଁ ଅନ୍ୟପକ୍ଷରେ ଏପରି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ କମ୍ କଷ୍ଟରେ ଅଧିକ ଫଳ ପାଇଥାନ୍ତି ଆଜି ଆମେ ଆପଣଙ୍କୁ ସକାଳ ସମୟରେ କରିବା ପାଇଁ ଏପରି କିଛି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ ଯାହାକୁ କରି ଆପଣ ନିଜ ଜୀବନରେ ସୁଖ ସମୃଦ୍ଧି ପାଇପାରିବେ ଏହି ସଂସାରର ସମସ୍ତ ଲୋକଙ୍କୁ ଏହିସବୁ କାର୍ଯ୍ୟ ସକାଳ ସମୟରେ କରିବା ନିହାତି ଆବଶ୍ୟକ ତାହେଲେ ସବୁ କାର୍ଯ୍ୟ ଠିକ୍ ଟାଇମରେ କରିହେବ ତେବେ ଚାଲନ୍ତୁ ସେହିସବୁ କାର୍ଯ୍ୟ ବିଷୟରେ ଜାଣିବା ଏକରେ ସକାଳ ସମୟରେ ଶୀଘ୍ର ଉଠିବା ପରେ ଆପଣମାନଙ୍କୁ ସର୍ବପ୍ରଥମେ ହାତ ଯୋଡ଼ି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା ଉଚିତ ଏହା କରିବା ଦ୍ୱାରା ପୁରା ଦିନରେ ଆପଣଙ୍କର ମନ ଶାନ୍ତ ରହିବ ଓ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ ସକାଳ ସମୟରେ ହାତ ଯୋଡ଼ି ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା ଦ୍ୱାରା ସମସ୍ତ ଦେବୀ ଦେବତାଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ ଯାହାଫଳରେ ଆପଣଙ୍କୁ ନିଜ ଜୀବନରେ କୌଣସି ବାଧା ଆସିବ ନାହିଁ ଦୁଇରେ ସମସ୍ତ ମଣିଷଙ୍କୁ ସକାଳ ସମୟରେ ଉଠିବା ପରେ ସ୍ନାନ କରିବା ଉଚିତ ସ୍ନାନ କରିବା ଦ୍ୱାରା ଆମ ଶରୀର ସତେଜ ହୋଇଯାଇଥାଏ ଓ ଆମକୁ ସମସ୍ତ କାର୍ଯ୍ୟ କରିବା ପାଇଁ କୌଣସି ବାଧା ଆସିନଥାଏ ସକାଳ ସମୟରେ ମହିଳାମାନେ ସ୍ନାନ କରିଲେ ତାଙ୍କୁ ଅଧିକ ଫାଇଦା ମିଳିଥାଏ କାରଣ ମହିଳାମାନେ ହେଉଛନ୍ତି ଘରର ଲକ୍ଷ୍ମୀ ଯଦି ମହିଳାମାନେ ସକାଳ ସମୟରେ ଶୀଘ୍ର ଉଠି ସ୍ନାନ କରି ସମସ୍ତ କାର୍ଯ୍ୟ କରିବେ ତାହେଲେ ଘର କେବେ ହେଲେ ଧନର ଅଭାବ ରହିବ ନାହିଁ ତେଣୁ ଆପଣମାନଙ୍କୁ ସକାଳ ସମୟରେ ସ୍ନାନ କରିବା ପରେ ଅନ୍ୟ ସମସ୍ତ କାର୍ଯ୍ୟ କରିବା ଉଚିତ ତିନିରେ ସମସ୍ତ ମହିଳାମାନଙ୍କୁ ସକାଳ ସମୟରେ ସ୍ନାନ କରିବା ପରେ ତୁଳସୀ ଗଛର ପୂଜା କରିବା ନିହାତି ଆବଶ୍ୟକ ଅଥବା ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଉଚିତ ଏହି କାର୍ଯ୍ୟ ମଧ୍ୟରୁ ଆପଣମାନେ ଯେକୌଣସି କାର୍ଯ୍ୟ କରିପାରିବେ ତୁଳସୀ ଗଛକୁ ଏକ ପବିତ୍ର ଗଛର ମାନ୍ୟତା ଦିଆଯାଇଛି ଯଦି ଆପଣ ସକାଳ ସମୟରେ ତୁଳସୀ ଗଛର ପୂଜା କରିବେ ତାହେଲେ ଆପଣଙ୍କ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହେବ ଏହା ବ୍ୟତୀତ ଯଦି ଆପଣ ସକାଳ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ ତାହେଲେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ ତେଣୁ ସକାଳ ସମୟରେ ଏହି ତିନୋଟି ମୁଖ୍ୟ କାର୍ଯ୍ୟକୁ ସବୁଦିନ କରନ୍ତୁ ଏବଂ ଧନବାନ ହୁଅନ୍ତୁ